Audio Jungle. ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଂରକ୍ଷଣ ନିଗମ ଲିମିଟେଡ୍ OPTCL ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ମ୍ୟାନେଜମେଣ୍ଟ ଟ୍ରେନିଂ, ଫାଇନାନ୍ସ ମ୍ୟାନେଜମେଣ୍ଟ ଟ୍ରେନିଂ, ଆଇନ ମ୍ୟାନେଜମେଣ୍ଟ ଟ୍ରେନିଂ, ADD ମ୍ୟାନେଜମେଣ୍ଟ ଟ୍ରେନିଂ ଟେଲିକମ୍, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଫାଇନାନ୍ସ ଓ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଟେଲିକମ୍ ପଦ ନିଯୁକ୍ତି ଦିଆଯାଇଛି। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ରହିଛି। ट्रेनिंग पीरियड मैनेजमेंट ट्रेनिंग को 50,000 ଓ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂକୁ 30,000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଟ୍ରେନିଂ ଅବଧି ସରିବା ପରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବା ସହ ଧାର୍ଯ୍ୟ ହାରରେ ବେତନ ପାଇବେ। ଚୟନ ହେବା ପରେ ପ୍ରାର୍ଥୀମାନଙ୍କ ପ୍ରମୋସନ ପିରିୟଡ଼ରେ 1 ବର୍ଷ ରହିବେ। ଭୁବନେଶ୍ୱର ଚନ୍ଦକା ସ୍ଥିତ ପାୱାର ଟ୍ରେନିଂ ସେଣ୍ଟରରେ PTC ଠାରେ ପ୍ରାର୍ଥୀଙ୍କୁ ଟ୍ରେନିଂ ଦିଆଯିବ। ଚଳିତ ବର୍ଷ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀମାନଙ୍କ ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 32 ହୋଇଥିବା ଆବଶ୍ୟକ। ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST ଓ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ଶ୍ରେଣୀର OBC ଓ ମହିଳା ପ୍ରାର୍ଥୀ କ୍ଷେତ୍ରରେ ବୟସ 5 ବର୍ଷ କୋହଳ କରାଯିବ। ପ୍ରାର୍ଥୀ ଓଡ଼ିଆ ଭାଷା ଲେଖା ଓ କହିବା ପଢ଼ିବା ଜାଣିଥିଲେ। CBT ମୋଡ଼ରେ ପରୀକ୍ଷା ଆୟୋଜିତ ହେବ। ଅଗଷ୍ଟ 25 ତାରିଖରୁ ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ପ୍ରକ୍ରିୟା ହେବ। ସ୍କ୍ରିନ୍ରେ ଆମର ଲିଙ୍କ୍ ଦିଆଯାଇଛି, ଆପଣ ଚାହିଁଲେ ସେ ଲିଙ୍କ୍ରେ ଆପଣ ଆବେଦନ କରିପାରିବେ। जदि आपण मैंने आम चैनल नूआ अच्छे चैनल सब्सक्राइब करूँ, लाइक करूँ, शेयर करूँ।